ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନିଆ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏହି ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଏକ ନୂଆ ଟିପ୍ସ ନେଇ ଚାଲି ଆସିଛି ମୁଁ ଆପଣଙ୍କ ପାଖକୁ। ଆଜିର ଟିପ୍ସଟି ହେଉଛି ଆମ ଘରେ ଥିବା ଛୁଞ୍ଚି ଗୁଡ଼ାକୁ କେମିତି ସେଫ୍ଟି ଭାବରେ ରଖିପାରିବା। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମେମାନେ ଘରମାନଙ୍କରେ ସବୁବେଳେ ଏପଟ ସେପଟ ଛୁଞ୍ଚିକୁ ରଖିଥାଉ କିମ୍ବା ଗୋଟେ ଡବାରେ ରଖିଦେଇଥାଉ। କିନ୍ତୁ ଆମ ମନରେ ସବୁବେଳେ ଭୟ ଲାଗିକି ରହିଥାଏ ଯେ କାଳେ ଡବାରୁ ଛୁଞ୍ଚି ଗଳି ପଡ଼ିଲେ ଆମ ପାଦରେ ପଶିଯିବ କିମ୍ବା ଛୋଟ ଛୁଆମାନଙ୍କ ପାଦରେ ପଶିଯିବ କିମ୍ବା ଛୋଟ ଛୁଆମାନେ ହାତରେ ଧରି ନେଲେ ହାତରେ ଫୋଡ଼ି ହେଇଯିବ। ତେଣୁ ଆମେ କ'ଣ କରିବା ନା, ଆପଣମାନଙ୍କ ଘରେ ତ ଛୋଟ ଛୋଟ ପିଲାମାନେ ଥିବେ, ସେମାନେ ପାଠ ପଢ଼ୁଥିବେ, ସେମାନେ କଲମ ଗୁଡ଼ା ୟୁଜ୍ କରନ୍ତି। ତାପରେ କଲମ ଖୋଳକୁ ସରିଗଲା ପରେ ଫୋପାଡ଼ି ଦିଅନ୍ତି। କିନ୍ତୁ ସେ କଲମ ଖୋଳକୁ ଆପଣମାନେ ଫୋପାଡ଼ିବେନି। ଆପଣମାନେ ସେଇ କଲମ ଖୋଳକୁ ନେଇ ଆସିବେ। ଭିତରେ ଯେଉଁ ରିଫିଲ୍ଟି ଥାଏ, ତାକୁ ଫୋପାଡ଼ି ଦେବେ, କିନ୍ତୁ ତା କଲମ ଖୋଳଟି ନେଇ ଆସିବେ। କଲମ ଖୋଳଟି ନେଇ ଆସିକି ପଛପଟେ ଯେଉଁ ତା'ର କ୍ୟାପ୍ଟା ଲାଗିଥାଏ, ସେଟାକୁ ଖୋଲିଦେବେ। ତାପରେ ଖୋଲି ସାରିକି ସବୁ ଛୁଞ୍ଚି ଗୁଡ଼ା ସେଇ କଲମ ଭିତରେ ରଖିଦେବେ। ଯେମିତି ମୁଁ ରଖିଛି, ଠିକ୍ ସେମିତି ଆପଣମାନେ ମଧ୍ୟ କରିବେ। ସବୁ ଛୁଞ୍ଚି ଗୁଡ଼ା ରଖି ସାରିକି ପଛ କ୍ୟାପ୍ଟା ଲଗେଇଦେବେ। ଆଗପଟେ ଯେଉଁ କ୍ୟାପ୍ଟା ଲାଗିଛି, ସେଟା ଖୋଲିବେନି, ନହେଲେ ଏପଟୁ ଛୁଞ୍ଚି ଭରିଲା ବେଳେ ସେପଟୁ ବାହାରିଯିବ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସବୁ ଛୁଞ୍ଚି ଗୁଡ଼ା ମୁଁ କଲମ ଭିତରେ ଦେଇଦେଇଛି। ମୋ ପାଖରେ ଅଧିକ ଛୁଞ୍ଚି ନଥିଲା। ଯେତିକି ଛୁଞ୍ଚି ଥିଲା, ମୁଁ ସେତିକି ଛୁଞ୍ଚି ଭିତରେ ରଖିଛି। ଆପଣମାନଙ୍କ ପାଖରେ ଯଦି ଅଧିକ ଛୁଞ୍ଚି ଥାଏ, ତେବେ ଆପଣମାନେ ଅଧିକ ପରିମାଣର ଛୁଞ୍ଚି ମଧ୍ୟ କଲମ ଭିତରେ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏବେ ରଖିଦେଇଛି ସବୁ ଛୁଞ୍ଚି ଗୁଡ଼ା। ଯଦି ଆପଣମାନଙ୍କର ଛୁଞ୍ଚି ଦରକାର ହୁଏ, ତେବେ କେମିତି ଆପଣମାନେ ଛୁଞ୍ଚି ସେଇଠୁ ବାହାର କରିପାରିବେ ନା, ସାମ୍ନା ପଟ ଯେଉଁ କ୍ୟାପ୍ଟା ଲାଗିଛି, ସେଇ କ୍ୟାପ୍ଟା ଖୋଲିଦେବେ। ତାପରେ ଟିକେ କଲମକୁ ତଳକୁ ଢଳେଇ ନେବେ। ସେଥିରୁ ଛୁଞ୍ଚି ଗୁଡ଼ା ତଳକୁ ପଳେଇ ଆସି ଗୋଟେ ଗୋଟେ ଛୁଞ୍ଚି ବାହାରି ଆସିବ। ତ ସେଇଠୁ ଗୋଟେ ଗୋଟେ ଆପଣ ବ୍ୟବହାର କରିପାରିବେ ଛୁଞ୍ଚିକୁ। ଠିକ୍ ଏହିପରି ଭାବରେ ବ୍ୟବହାର କରିପାରିବେ। ଆଜିର ଟିପ୍ସଟି ଏତିକି। ଯଦି ଟିପ୍ସଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ ଏବଂ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଏହିପରି ଆଉ ଏକ ନୂଆ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। Thank you. Jay Jagannath.